ବିଜ୍ଞାନୀ କହୁଛନ୍ତି, ଯାହା ଭାଗ୍ୟରେ ଯୋଉଟା ଲେଖା ହେଇଥିବ ସେଇଟା ହିଁ ଘଟିବ। ଆଉ ଦେବୀ ମାଙ୍କ କଥାକୁ କେହି ବି ବଦଳେଇ ଦେଇ ପାରିବେନି। ସେଇ ଟାଇମ୍ରେ ଅମ୍ବିକା ତାଙ୍କ ମମ୍କୁ କହୁଛନ୍ତି, ମମ୍, ତମେ କୁହ ନା, ମୁଁ ଏ ମେହେନ୍ଦି କେତେବେଳେ ଲଗେଇଲି? ସେଇ ଟାଇମ୍ରେ ଗାୟତ୍ରୀ ଦେବୀ ଡରିକି କହୁଛନ୍ତି, ହେ ଦେବୀ ମା, ମୁଁ ଏବେ କ'ଣ କରିବି? ଲାଗୁଛି ସବୁ ସିକ୍ରେଟ୍ ଏବେ ଧରା ପଡ଼ିଯିବ। ସେଇ ଟାଇମ୍ରେ ରିଧି କହୁଛନ୍ତି, ଆରେ, ଏଇ ମେହେନ୍ଦି ତ ସେ କାଲି ଲଗେଇଥିଲେ। ଆଉ କାଲି ମୁଁ ଏଇ ମେହେନ୍ଦି ଆଣିଥିଲି ଆଉ ଅମ୍ବିକାକୁ କହିଥିଲି ଯେ ଏ ମେହେନ୍ଦିର ଗାଢ଼ ରଙ୍ଗ ବହୁତ। ଆଉ ଏ କଥାକୁ ନେଇକି ଆମ ଭିତରେ ବେଟ୍ ବି ଲାଗିଥିଲା। ଆଉ ମୁଁ ହିଁ ୟାଙ୍କ ହାତରେ ମେହେନ୍ଦି ଲଗେଇଥିଲି। କେହି ବି କାଲି କଥା ନୋଟିସ୍ କରିନାହାନ୍ତି। ସେଇ ଟାଇମ୍ରେ ନତାଶା କହୁଛନ୍ତି, ହଁ, କାଲି ଆମେ ଏତେ ବିଜି ଥିଲେ ଯେ କେହି କାହା ଉପରେ ଧ୍ୟାନ ବି ଦେଇନଥିଲେ। କିନ୍ତୁ ଅମ୍ବିକା, ତମେ ବି କମାଲ କରୁଛ। ଯଦି ତମକୁ ମେହେନ୍ଦିର ରଙ୍ଗ ଜାଣିବାର ଥିଲା, ତମେ ଗୋଟେ କିଛି ଭଲ ଡିଜାଇନ୍ କରିଥାନ୍ତ। କିନ୍ତୁ ତମକୁ ମାନିବାକୁ ପଡ଼ିବ, ଯିଏ ବି ତମ ହଜବେଣ୍ଡ ହବ, ତମକୁ ସେ ବହୁତ ଭଲ ପାଇବ। ଏ ମେହେନ୍ଦିର ରଙ୍ଗ ତ ବହୁତ ଗାଢ଼ ହେଇଛି। ସେଇ ଟାଇମ୍ରେ ଆଦି ମନରେ ଭାବୁଛନ୍ତି, ଏ ରିଧି ନିଶ୍ଚୟ କିଛି ଜାଣିଛନ୍ତି, ସେଇଥିପାଇଁ ଏମିତି ଲୁଚଉଛନ୍ତି। ସେଇ ଟାଇମ୍ରେ ଇନକମ୍ ଟ୍ୟାକ୍ସ ଅଫିସର ଆସିକି କହୁଛନ୍ତି, ଏକ୍ସକ୍ୟୁଜ୍ ମି, ଆପଣମାନଙ୍କ ଭିତରୁ କାହାକୁ ଗୋଟେ ଆମ ସହିତ ଯିବାକୁ ପଡ଼ିବ। ଆପଣମାନଙ୍କର ଲକର୍ ଚେକ୍ କରିବାକୁ ପଡ଼ିବ ଆଉ ଆପଣମାନଙ୍କ ଭିତରୁ ଜଣେ ରହିବା ନିହାତି ଜରୁରୀ। ଆଉ ଏସବୁର ଭିଡ଼ିଓ ବି ବନାଯିବ। ପରେ କେହି ଆମ ଉପରେ ମିଛ ଆଲିଗେସନ୍ ଲଗେଇ ପାରିବେନି। ସେଇ ଟାଇମ୍ରେ ଆଉ ଜଣେ ଅଫିସର କହୁଛନ୍ତି, ମିଷ୍ଟର ଦାସ ଆଣ୍ଡ ମିସ୍ ନତାଶା, ଆପଣ 2 ଜଣ ଆମ ସହିତ ଆସନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ମୁଁ ମୋ କାମ କରିପାରିବି। ସେଇ ଟାଇମ୍ରେ ନତାଶା କହୁଛନ୍ତି, ନା, ମୁଁ କୁଆଡ଼େ ବି ଯାଇପାରିବିନି। ଆପଣମାନଙ୍କୁ ଯାହା ବି କରିବାର ଅଛି କରନ୍ତୁ। ଆପଣମାନେ ଯାହା ଇନଭେଷ୍ଟିଗେସନ୍ କରିବାକୁ ଚାହୁଁଛନ୍ତି କରନ୍ତୁ, ମୁଁ ଆପଣଙ୍କୁ ମନା କରିବିନି। କିନ୍ତୁ ମୁଁ ଏଇଠି ହିଁ ରହିବି। ଆଜି ହେଉଛି ମୋ ମେହେନ୍ଦି, ମୋ ପାଇଁ କେତେ ଖୁସିର ଦିନ, ମୋ ଲାଇଫ୍ର ଗୋଟେ ସ୍ପେଶାଲ ମୁମେଣ୍ଟ। ଆଉ ମୁଁ ଆକୁ ଜମା ବି ମିସ୍ କରିବାକୁ ଚାହୁଁନି। ଶୁଭ ମୁହୂର୍ତ୍ତ ଗଡ଼ିବା ପୂର୍ବରୁ ମୋତେ ମୋ ହାତରେ ମେହେନ୍ଦି ଲଗେଇବାର ଅଛି। ଆପଣମାନେ ଆପଣଙ୍କର କାମ କରନ୍ତୁ ଆଉ ପ୍ଲିଜ୍ ମୋତେ ମୋ କାମ କରିବାକୁ ଦିଅନ୍ତୁ। ସେଇ ଟାଇମ୍ରେ ଅଫିସର କହୁଛନ୍ତି, ସରି, ଆପଣଙ୍କ ବିନା ଏ କାମ ହେଇପାରିବନି। ନତାଶା କହୁଛନ୍ତି, ଆପଣ ମେହେନ୍ଦି ଲଗେଇବା ଆରମ୍ଭ କରନ୍ତୁ, ମୁଁ ଦେଖିବି ମୋତେ କିଏ ଅଟକଉଛି। ସେଇ ଟାଇମ୍ରେ ଅଫିସର କହୁଛନ୍ତି, ନତାଶା, ପ୍ଲିଜ୍ ଆମକୁ ଚ୍ୟାଲେଞ୍ଜ କରନି ଆଉ ଆମ କାମରେ ବାଧା ବି ଦିଅନ୍ତୁନି। ସେଇ ଟାଇମ୍ରେ ଆଉ ଜଣେ ଅଫିସର ମେନ୍ ଅଫିସରକୁ ଆସିକି କିଛି କଥା କହୁଛନ୍ତି। ସେଇ ଟାଇମ୍ରେ ଅଫିସର କହୁଛନ୍ତି, ଆରେ ମିସ୍ ମନିକା, ରହିଯାଆନ୍ତୁ। ଆମକୁ ଯାହା ମିଳିବାର ଥିଲା ଆମକୁ ମିଳିସାରିଛି, ଆଉ ବାକି ଜିନିଷ ବି ମିଳିଯିବ। ମିଷ୍ଟର ଦାସ, ଆପଣଙ୍କୁ ଆମ ସହିତ ଏବେ ଆମ ଅଫିସକୁ ଯିବାକୁ ପଡ଼ିବ ଆଉ ଆପଣଙ୍କୁ କିଛି ପଚାରିବାକୁ ଅଛି। ସେଇ ଟାଇମ୍ରେ ନତାଶା କହୁଛନ୍ତି, ନାଇଁ, ଏଠି କୁଆଡ଼େ ବି ଯିବେନି। ସେଇ ଟାଇମ୍ରେ ଅଫିସର କହୁଛନ୍ତି, ଯିବାକୁ ତ ପଡ଼ିବ ଏବେ ଆଉ ଏଇ ମୁହୂର୍ତ୍ତରେ। Rules are rules. ସେଇ ଟାଇମ୍ରେ କଲ୍ୟାଣୀ କହୁଛନ୍ତି, ମୁଁ କହିଥିଲି ନା, ଏ 2 ଜଣଙ୍କ ମିଳନ ଆଦି ପାଇଁ ଜମା ବି ଶୁଭ ନୁହେଁ। ଏବେ ଅଶୁଭ ତ ଆରମ୍ଭ ହେଇସାରିଛି। ସେଇ ଟାଇମ୍ରେ ନତାଶା କହୁଛନ୍ତି, ପ୍ଲିଜ୍ ଆମ ଫ୍ୟାମିଲି ବିଷୟରେ କିଛି କୁହନ୍ତୁନି କି ଆମ ଫ୍ୟାମିଲି ମ୍ୟାଟରରେ ମୁଣ୍ଡ ପଶାନ୍ତୁନି। ସେଇ ଟାଇମ୍ରେ କଲ୍ୟାଣୀ କହୁଛନ୍ତି, କେତେ ଜଣଙ୍କ ମୁହଁ ତମେ ବନ୍ଦ କରିପାରିବ? ମୁଁ ଚୁପ୍ ରହିଯିବି, କିନ୍ତୁ କାଳ ତାର ଯାହା କରିବା କଥା ସେ କରୁଛି ଆଉ କରିବ ବି। ସେଇ ଟାଇମ୍ରେ ନତାଶା କହୁଛନ୍ତି, ଆଜି ଦେବୀ ମା ଆସନ୍ତୁ କି କାଳ ଆସୁ, କିନ୍ତୁ ମୋ ମେହେନ୍ଦି ଜମା ବି ଅଟକିବନି। ମୁଁ କେବେ ହାର ମାନିବା ଶିଖିନି ଆଉ ଆଜି ବି ମୁଁ ହାର ମାନିବିନି। ସେଇ ଟାଇମ୍ରେ କଲ୍ୟାଣୀ କହୁଛନ୍ତି, ହାରି ତ ତମେ ସାରିଛ, ଯାହା ଖାଲି ମୁହଁ ଫୁଟାଣି ମାରୁଛ। ଦେଖ, ମେହେନ୍ଦିର ଶୁଭ ମୁହୂର୍ତ୍ତ ବି ଗଡ଼ି ସାରିଛି ଆଉ ତମ ଆଦି ଏବେ ଏବେ ସେ ଅଫିସରଙ୍କ ସହିତ ଯାଉଛନ୍ତି। ସେଇ ଟାଇମ୍ରେ ନତାଶା କହୁଛନ୍ତି, ବାସ୍, ତମେ ଯଦି ଆଉ ପଦେ କିଛି କଥା କହିବ, ତାହେଲେ ମୁଁ ଭୁଲିଯିବି ତମେ ଏ ଘରର ଗେଷ୍ଟ। ତେଣୁ ତମ ପାଇଁ ଭଲ ହବ ତମେ ଚୁପଚାପ ରୁହ। ସେଇ ଟାଇମ୍ରେ ନତାଶା ନିଜେ ନିଜେ ମେହେନ୍ଦି ଆଣିକି ତାଙ୍କ ହାତରେ ଆଦିଙ୍କ ନାଁକୁ ଲେଖି ଦେଉଛନ୍ତି ଆଉ କଲ୍ୟାଣୀକୁ ଦେଖାଉଛନ୍ତି, ଦେଖ, ମୁଁ ଲେଖିଦେଇଛି ମୋ ହାତରେ ମୋ ଏଡ଼ିଙ୍କ ନାଁ ଦେବୀ ମାଙ୍କ ମେହେନ୍ଦିରେ। ସେଇ ଟାଇମ୍ରେ କଲ୍ୟାଣୀ କହୁଛନ୍ତି, ତମେ ବହୁତ ବଡ଼ ଭୁଲ କରିଦେଲ ନତାଶା। ଝଡ଼କୁ ତମେ ନିମନ୍ତ୍ରଣ କରିସାରିଛ ଆଉ ଏବେ ଯୋଉ ଝଡ଼ ହବ ତାକୁ କେହି ବି ରୋକିପାରିବେନି, କେହି ବି ନୁହଁ। ସେଇ ଟାଇମ୍ରେ ନତାଶା ଶାଲିନୀକୁ କହୁଛନ୍ତି, ଶାଲିନୀ, ପ୍ଲିଜ୍ ତମେ ଏ ଲୋକକୁ ଏଠୁ ଜଲ୍ଦି ନେଇକି ଯାଅ। ସେଇ ଟାଇମ୍ରେ କଲ୍ୟାଣୀ କହୁଛନ୍ତି, ମୁଁ ଏଠି ରୁହେ କି ନ ରୁହେ, କିନ୍ତୁ ତମ ଭାଗ୍ୟ ବଦଳି ଯିବନି ନତାଶା। ଇନ୍ସପେକ୍ଟର ଜୟକୁ ଆସିକି କହୁଛନ୍ତି, ଆଜିଠୁ ତମ ଦଣ୍ଡ ଶେଷ ହେଇଗଲା, ଏବେଠୁ ତମେ ମୁକ୍ତ।